ମାଉସୀ ଆପଣଙ୍କ ଘର କେଉଁଠି? ଗୁଡ଼ପାଳ। ଗୁଡ଼ପାଳ। ଆପଣଙ୍କର ପୁଅ କେତେଟା? ପୁଅ ହେଉଛି ଦୁଇଟା। ଝିଅ କେତେଟା? ଗୋଟେ। ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା? ଏଇ ପ୍ରୋବ୍ଲେମ୍ ବୋଲିକି କହୁଥିଲି ବାବା, ଏଇ ମୁଁ ଘରକୁ ମୋର ଘର ତିନି ଭାଇଙ୍କର ଘର, ସିଏ ଘରକୁ ପଶିଗଲି ଯେମିତି ସେ ଟିଭି ଚଲାଉଥିଲେ ସେ ଦାଣ୍ଡ ଘରେ ରଖିକି ମୁଁ ଯେମିତି କହିନି। ଆପଣଙ୍କ ଭାଇ ଘରିଆ ହଁ ଗଣ୍ଡଗୋଳ କରୁଛନ୍ତି ଆପଣଙ୍କ ସହିତ? ହଁ, ସେଇଥର ମା ଝିଅ ତିନି ଜଣ ତା ସ୍ୱାମୀ ବାଡ଼ା ପିଟା କରିଚିନି। ମୋର ହାତ ଖରାପ। ଆପଣଙ୍କ ହାତ ଭାଙ୍ଗିଛନ୍ତି ନା କ'ଣ? ହଁ, ଏସବୁ ଭୁଲିଯିବା। ଆଉ ଏ ବାଡ଼ି କୁଟ ମାରିକି ଏଇ ପାଟି ଏଇ ଇଏ ହେଇଛି ଚୁଟି ଏଇର ଭଳି ମୁଁ ଏବେକା ଖଟରେ ବଇଛି। ଘୁଷାଡ଼ି ହେଇ ଦିଦିଙ୍କ ପାଖକୁ ନେଇଗଲେ ଚୁଟିକି ଯାଇକି କୁଟିଲେ। ମୋ ପାଖର ମୋ ପୁଅମାନେ ନାହାନ୍ତି। ରାଇସ୍ ମିଲ୍ର ବଡ଼ ପୁଅ ମୋର କାମ କରୁଛି, ସାନ ପୁଅ ଚେନ୍ନାଇ ମାର୍ବୁଲ କମ୍ପାନୀର କାମ କରୁଛି। ଆଉ ମୋର ବୋଉ, ମୋର ନାତିଟେ, ମୋ ନାତୁଣୀ ମୋର ଦେଖିକି ଛାଡ଼ିକି ଯାଇଛି। ଜାଣିଲ ବାବା, ମୋ ମନ ବୁଝୁଛି ନା। ହଉ, ଗୋଟେ ବ୍ଲାଉଜ ଆପଣ ଆଣିଛ ଆମ ତ ପୁରା ଢମଢମ ଗଳି ପଡ଼ୁଛି ଏ ମୁଣ୍ଡ ବୃଦ୍ଧାଶ୍ରମରେ ଆପଣ ଆଜିଠୁ ରହିଲେ ମୋଟା ଲୋକ, ଆପଣଙ୍କର ସୁବିଧା ଅସୁବିଧା କିଛି ହେବନି। ଆମେ ଆପଣଙ୍କର ସବୁବେଳେ ସହଯୋଗ କରିବୁ। ଆପଣଙ୍କ ପୁଅ ସହିତ ବି ଯୋଗାଯୋଗ କରିବୁ। ଆପଣଙ୍କ ଘର ଯେତେବେଳେ ଖୁସି ହେବ ଆପଣ ଯାଇପାରିବେ। ଶୁଣନ୍ତୁ, ଆପଣ ଏଇ କଥା କହୁଛି। ଜାଣିଲେ ସାର୍, ଶୁଣନ୍ତୁ ଆପଣ, କୁହ। ସେ କ'ଣ ତମେ ଯୋଉ ଖାଇବ ବାବା। ମାଉସୀ ଆପଣଙ୍କ ଘର କେଉଁଠି? ଗୁଡ଼ପାଳ। ଆପଣଙ୍କର ପୁଅ କେତେଟା? ପୁଅ ହେଉଛି ଦୁଇଟା। ଝିଅ କେତେଟା? ଗୋଟେ। ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଥିଲା? ଏଇ ପ୍ରୋବ୍ଲେମ୍ ବୋଲିକି କହୁଥିଲି ବାବା, ଏଇ ମୁଁ ଘରକୁ ମୋର ଘର ତିନି ଭାଇଙ୍କର ଘର, ସିଏ ଘରକୁ ପଶିଗନି ଯେମିତି ସେ ଟିଭି ଚଲାଉଥିଲେ ସେ ଦାଣ୍ଡ ଘରେ ରଖିକି ଯେମିତି କହିନି। ଆପଣଙ୍କ ଭାଇ ଘରିଆ ହଁ ଗଣ୍ଡଗୋଳ କରୁଛନ୍ତି ଆପଣଙ୍କ ସହିତ? ହଁ,
ସେଇଥର ମା ଝିଅ 3 ଜଣ ତା ସ୍ୱାମୀ ବାଡ଼ା ପିଟା କରିଚିନି। ମୋର ହାତ ଖରାପ। ଆପଣଙ୍କ ହାତ ଭାଙ୍ଗିଛନ୍ତି ନା କ'ଣ? ହଁ ଏସବୁ ଭୁଲିଯିବା। ଆଉ ଏ ବାଡ଼ି କୁଟ ମାରିକି ଏଇ ପାଟି ଏଇ ଇଏ ହେଇଛି ଚୁଟି ଏଇର ଭଳି ମାରିକା ଖଟରେ ବଇଛି। ଘୁଷାଡ଼ିକା ହେଇ ଦିଦିଙ୍କ ପାଖରେ ପୁରା ଢମଢମ ଧରିକି କୁଟିଲେ। ମୋଟା ଲୋକ। ପାଖର ମୋ ପୁଅମାନେ ନାହାନ୍ତି। ରାଇସ୍ ମିଲର ବଡ଼ ପୁଅ ମୋର କାମ କରୁଛି। ସାନ ପୁଅ ଚେନ୍ନାଇ ମାର୍ବୁଲ କମ୍ପାନୀର କାମ କରୁଛି। ଆଉ ମୋର ବୋଉ ମୋର ନାତିରେ ମୋ ନାତୁଣୀ ଛାଡ଼ିକି ରହିଛି। ମୋ ବାବା ମୋ ମନ ବୁଝୁଛି ନା। ହଉ ଆପଣ ଆମ ବୃଦ୍ଧାଶ୍ରମରେ ଆପଣ ଆଜିଠୁ ରହିଲେ। ଆପଣଙ୍କର ସୁବିଧା ଅସୁବିଧା କିଛି ହେବନି। ଆମେ ଆପଣଙ୍କର ସବୁବେଳେ ସହଯୋଗ କରିବୁ ଓ ଆପଣଙ୍କ ପୁଅ ସହିତ ବି ଯୋଗାଯୋଗ କରିବୁ। ଆପଣଙ୍କ ଘର ଯେତେବେଳେ ଖୁସି ହେବ ଆପଣ ଯାଇପାରିବେ। ଶୁଣନ୍ତୁ ଆପଣ ଏଇ କଥା କହୁଛି। निर्भर करे तमे जीतुच कि नहीं ये आस्ती तो वर्तमान ଆମ ବାଂଶବାଗ ସୟାତିହିଡ଼ି ବୃଦ୍ଧାଶ୍ରମରେ ଆଜି ଦୀପକ ଭାଇ ତାଙ୍କ ପୁଅର ଜନ୍ମଦିନ ପାଳନ କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ସାମ୍ନାରେ କେହି ଅସହାୟ ବ୍ୟକ୍ତି, ଅବହେଳିତ ବ୍ୟକ୍ତି, ବୃଦ୍ଧ ଓ ବୃଦ୍ଧା ଆସନ୍ତି, ଆପଣ ପ୍ଲିଜ୍ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ ଆଶ୍ରମରେ ଆଣିକି ପହଞ୍ଚାନ୍ତୁ।
ये कौन गुड़गुड़ी गप्पी चली चली मत विश्वास करो मु सती हेनी मो अनुसार करे मु बड़ा सती जानी पारुची मु तुम ओडरा खाको जानी पारुची अच्छा मत के कथा कहियो तुमर को निश उठिछि ए ना ना ये निश नु कथा कोनी मोर अधिक हार्मोन खेरन जगु ए देइछि मु मेडिसिन यूज करछि आती होते तेरे सकाळ काले गली पडिबनी मो जियो से पार्लर पडोनो मु पार्लर पडई हां ठीक अछि तुमे साओ मु जाऊ तुमको लंबी गुरा घर ठीक ए जा